ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ପୁରୀ ଶ୍ରୀମନ୍ଦିରରେ 3 ଦିନ ବ୍ୟାପୀ ମହାପ୍ରଭୁଙ୍କର ଦେବ ଦୀପାବଳି ନୀତି ପାଳନ କରାଯିବ। ଚଳିତ ବର୍ଷ 19 ନଭେମ୍ବର 2025 ଠାରୁ ଆରମ୍ଭ ହୋଇ 21 ନଭେମ୍ବର 2025 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ମାର୍ଗଶିର ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଅମାବାସ୍ୟା ଓ ଶୁକ୍ଳପକ୍ଷ ପ୍ରତିପଦା, ଏହି 3 ଦିନ ଧରି ଏହି ରୀତିନୀତି ପାଳନ କରାଯିବ। ଏହି 3 ଦିନ ମହାପ୍ରଭୁ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହିତ ଶ୍ରାଦ୍ଧ ଦେଇଥାନ୍ତି। ଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଓ ଶ୍ରୀମନ୍ଦିର ପରିସରରେ ଦୀପ ପ୍ରଜ୍ୱଳନ କରାଯାଏ। ପରମ୍ପରା ଅନୁସାରେ ମହାପ୍ରଭୁ ଦୀପ ଦ୍ୱାରା ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବେ ଓ ସ୍ମରଣ କରିବେ। ତେଣୁ ଦେବ ଦୀପାବଳି କୁହାଯାଏ। ମହାପ୍ରଭୁଙ୍କର ମାନବୀୟ ଲୀଳାରେ ସବୁକିଛି ରୀତିନୀତି ହୋଇଥାଏ। ସାଧାରଣ ଲୋକ ଦୀପାବଳିରେ ଦୀପଦାନ କରି ପିତୃପୁରୁଷଙ୍କର ଶ୍ରାଦ୍ଧ ଦିଅନ୍ତି, କିନ୍ତୁ ମହାପ୍ରଭୁ ଦେବ ଦୀପାବଳିରେ ଦୀପଦାନ କରି ତାଙ୍କର ପିତୃପୁରୁଷଙ୍କର ଶ୍ରାଦ୍ଧ ଦିଅନ୍ତି। ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗମଣ୍ଡପ ପରେ ଶ୍ରାଦ୍ଧ ବେଶ ଅନୁଷ୍ଠିତ ହୁଏ। ମହାପ୍ରଭୁ ଶ୍ରାଦ୍ଧ ବେଶରେ କାଇଧଡ଼ିଆ ନାଗପୁରୀ ବସ୍ତ୍ର ପରିଧାନ କରନ୍ତି। ଶ୍ରାଦ୍ଧ ବେଶ ସମୟରେ ମହାପ୍ରଭୁ କୁଣ୍ଡଳ, ହରିଡ଼ାମାଳି, ଚନ୍ଦ୍ର, ସୂର୍ଯ୍ୟ, ତିଳକ, ଅଣ୍ଟା କମର ପଟି ଇତ୍ୟାଦି ଅଳଙ୍କାର ଦ୍ୱାରା ସଜ୍ଜିତ ହୁଅନ୍ତି। ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ପରେ ଶ୍ରାଦ୍ଧ ନୀତି ଆରମ୍ଭ ହୁଏ। ଦେବ ଦୀପାବଳିର ପ୍ରଥମ ଦିନରେ ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ କରନ୍ତି। ଦ୍ୱିତୀୟ ଦିନରେ ଦଶରଥ ଓ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ କରନ୍ତି। ତୃତୀୟ ଦିନରେ ଦେବକୀ ଓ ବସୁଦେବ, ନନ୍ଦ ଓ ଯଶୋଦା, ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ କରନ୍ତି। ଦେବ ଦୀପାବଳିର ଶ୍ରାଦ୍ଧ ପାଇଁ ସମସ୍ତ ପୂଜା ସାମଗ୍ରୀ, ରାଶି ତେଲ, ସଳିତା ବଡ଼ ଓଡ଼ିଆ ମଠରୁ ପରମ୍ପରା ଭାବେ ପ୍ରଦାନ କରାଯାଏ। ମହାପ୍ରଭୁଙ୍କ ସିଂହାସନ ତଳେ ଚାଉଳର ଗଛ ତିଆରି କରାଯାଏ। ବିହଙ୍ଗ ବସିଥିବେ, କଦଳୀ ପତ୍ର ଭଳି ପତ୍ରମାନ ରହିଥିବ। ସେହି ଗଛରେ ପ୍ରଭୁ ଜଗନ୍ନାଥଙ୍କ ବାଡ଼ରେ 10ଟି ଦୀପ, ପ୍ରଭୁ ବଳଭଦ୍ରଙ୍କ ବାଡ଼ରେ ନଅଟି ଦୀପ, ମା ସୁଭଦ୍ରାଙ୍କ ବାଡ଼ରେ ନଅଟି ଦୀପ ପ୍ରଜ୍ୱଳନ କରାଯାଏ। ପୂଜାପଣ୍ଡା ସେବକ ଉତ୍ସର୍ଗ କରିବା ପରେ ମନ୍ଦିର ସହିତ ସମସ୍ତ ବେଢ଼ାରେ ଦୀପ ପ୍ରଜ୍ୱଳନ କରାଯାଏ। ଶ୍ରୀମନ୍ଦିରର ଶୀର୍ଷଭାଗ, ଭୋଗମଣ୍ଡପରେ, ନାଟମଣ୍ଡପରେ ମହାଦୀପ ପ୍ରଜ୍ୱଳିତ ହୁଏ। ବଡ଼ଦାଣ୍ଡ ଦୀପର ଆଲୋକରେ ଆଲୋକିତ ହୋଇଥାଏ। ଏହି 3 ଦିନ ଧରି ସମସ୍ତେ ଘରେ ଘରେ ଦୀପ ପ୍ରଜ୍ୱଳନ କରି ଦେବ ଦୀପାବଳିରେ ସାମିଲ ହେବା ଉଚିତ। ତେଣୁ କୁହାଯାଇଛି, "ପହଞ୍ଚିବା ବଡ଼ଦାଣ୍ଡେ, ସେରେଣୁ ପାଇବା ତୁଣ୍ଡେ"। ମହାପ୍ରଭୁ ଜଗତକୁ ଶିକ୍ଷା ଦେଉଛନ୍ତି ଯେ ପିତାମାତା ସବୁଠାରୁ ବଡ଼, ଆମେ ତାଙ୍କୁ ସମ୍ମାନ ଦେବା ଉଚିତ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଶ୍ରୀ ଜଗନ୍ନାଥ।